ଆଉ ମୁଁ କେହି ଧରିପାରିବିନି। ମୋହନ ମତେ ଗୋଟେ ଟାଇମ୍ ଲାଗିଲାଣି। ମତେ ବି ତ ଟାଇମ୍ ଲାଗିଲାଣି। ମୁଁ ତମ ପାଖରେ ବସୁଛି, ତମେ ଏଇଠି ଶୋଇପଡ଼। ମୋହନ ନିଦ ଶୁଣି ଗୋଟେ ଗୀତ ଗାଅ ନା। ଆରେ ବାବା, ମୁଁ ବି ଆଲିଆ କଲେନି, କେତେ ଥର ଗୀତ ଗାଇବି ଯେ। ନାଇଁ ତମେ ଏଇଠି ଶୋଇପଡ଼, ମୁଁ ତମକୁ ଜଗି ବସିଛି ନା। ଆରେ ଗୀତ ଗାଅ ନା। ଠିକ ଅଛି, ପୁଣି ସେଇ ଗୀତଟା ଗାଇଦେବି ହେଲା। মোহন পথরে ছেঁচি তোমরা কোনা করবি তোতে মারিদেলে তোতে ফাঁসি হয়েছি তোতে ফাঁসি হয়ে গলে এতে বড় দুনিয়ারে রাধাটা একা হয়ে যাব দেখ মতে থরে রে মু তোর জনে হিতাকাঙ্ক্ষী এই তুই মনটা দেখো অলগা করিবনি তো নাই জমা নাই মু কোন এ দুনিয়ার কেহি বি তো রাধা को तो अलगा करि पाइबे सत कहछु तू हां ए देखिलो राधा को मुझे भूख गलानी ताको किछि खाइबा को दबो कि नाही ए टंका ने ता पई किछि खाइबा नै आछिबु मो राधा को जगिछि ए राधा को जगिथिबु राधा को ना अंदरटा भारी डर लागे छाड़ी कुआरे जीवनी मुई जीवी आउ आसीबी हैला जगी देबो मु खाबार आसीबी तू खाइबो मु खाइबो राजा खाइबो तू खाइबो जगी देबो हां गोड़ खसी गला देख मोहन ये जगह आम निरापद नुह चलो आम राधा को नहीं क्यों को निरापद स्थान को चली जावा ठीक है चल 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 मत फांसी दंड कोहरा कर दियंतुनी मुक्ति चाहे जोश चाहे मुक्ति चाहे जिते बड़े मो पैसा तो सपन हो गला ए देह को जीवन जते बड़े ठकी
ହେଲା କାହିଁକି ବଞ୍ଚିବି ମୁଁ କାହିଁକି ବଞ୍ଚିବି ଜଜ୍ ସାହେବ ମୋତେ ଫାଶୀ କୁଣ୍ଡରେ ଚଢ଼େଇ ଦିଅନ୍ତୁ ଜଜ୍ ସାହେବ ମୁଁ ଫାଶୀ ଚାହେଁ ଜଜ୍ ସାହେବ ମୁଁ ମୁକ୍ତି ଚାହେଁ ତମେ ଫାଶୀ ପାଇଗଲେ ଏ ଆଇନଟା ଦୋଷୀ ହେଇଯିବ ସମସ୍ତେ କହିବେ ନ୍ୟାୟଦେବୀ ଆଖିରେ ଅନ୍ଧ ମୁଟୁଳି ବାନ୍ଧି ଅନ୍ଧୁଣୀ ହେଇଯାଇଛି ଦେଖ ଇଏ ତମ ପରି ଆଉ ଜଣେ ଚରିତ୍ର ପୋଲିସ ପାଇଲେ ନା ବଢୁଥିବା ଆଉ ଜଣେ ମର୍ଡର ଆସାମୀ ଇଏ ବି ମୋ ପରି ହଁ ଜୀବନରେ ଏମିତି ଦୁଇ ଜଣଙ୍କ କେସ୍ ମୋ ହାତକୁ ଆସିଛି ଯେଉଁମାନେ ଦୋଷ ନ କରିବି ଆଇନ ଆଗରେ ଦୋଷୀ ଗୋଟାଏ ପଟେ ମୋହନ ଗୋଟାଏ ପଟେ ଗୋବିନ୍ଦ ସେମାନଙ୍କ ଜୀବନ କାହାଣୀ ଶୁଣିବାକୁ କେବଳ ମୁଁ ନୁହଁ ସାରା ଜନତା ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଆଗରେ ମିଡିଆ ବନ୍ଧୁମାନେ ମଧ୍ୟ ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଦୟାକରି କହିବ କି ତୁମମାନଙ୍କ ଜୀବନରେ ଏମିତି କେଉଁ ଏକ ପ୍ରଳୟଙ୍କରୀ ବାତ୍ୟା ମାଡ଼ି ଆସିଲା ଯାହା ତମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା ଦୋଷ ନ କରିବି ଦୋଷୀ ସଜେଇ ଦେଲା କହିବି ସବୁ କହିବି ଶୁଣିବେ ପୋଲିସ ବାବୁ ତେବେ ଶୁଣନ୍ତୁ ସେଦିନ ମୋ ସାନ ଭଉଣୀ ପୁନିର ଜନ୍ମଦିନ ଥିଲା ଆମ ପରି ଖୁବ୍ ଧୁମଧାମରେ ଉତ୍ସବ ପାଳନ କରାଯାଉଥିଲା ଆଉ ତାପରେ ଆଲୋ ମା ତୁ ଏଡ଼ିକି ବକଟଟେ ହେଇଥିଲୁ ତୋ ବାପା ମା ଯେତେବେଳେ ଚାଲିଗଲେ ମୁଁ ତତେ ପାଳିବା ପାଇଁ ମତେ କଣ କମ କଷ୍ଟ ହେଇଛି ମୁଁ ଆଣ୍ଡା ଦୁଆରୁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇ ଭିକ ମାଗିଲା ବେଳେ ମାଗିକି ତତେ ବଡ ମଣିଷ ବାପା ବୁଝିଲ ଆଜି କାହିଁକି ଆପଣ ବାପା ଦୟାକୁ ଯେ ମାନୁଛି ଆଉ ସେ ଆପଣ କଥା ରଖି ମୁଁ ଦୁଇଥର ପହା ହେଲି ହେଲେ ମୋ ଜୀବନଟା କଣ ହେଇଗଲା ମୋ ଜୀବନ ନଷ୍ଟ ହେଇଗଲା ଆପଣ ପୁଣି କହୁଛନ୍ତି ଖଣ୍ଡ ମତେ ଆଉ ଥରେ ବାହା ହବା ପାଇଁ ନାଇଁ ବାବୁ ନାଇଁ ମୁଁ ଆପଣ ହାତ ଜଣୁଛି ଆପଣ ଅନୁରୋଧ କରୁଛି ମତେ ଆଉ ବାଧ୍ୟ କରୁଥିଲି ମୁଁ କଣ ତୋର ଅମଳ ଚିନ୍ତା କରିପାରିବି ମୁଁ କଣ ତମେ ମୁଁ ତତେ କେଡ ବଡ କଲି ମୁଁ ତ ଅମଳ କେମିତି ଚିନ୍ତା କରି ମତେ ବାବୁ ଆପଣ ହାତ ଜଣୁଛି ମୋ ସେଠିକି ଆଉ ଯିବେନି କହୁଛି ମୁଁ ଯିବୁ ଜାଣିଶୁଣି ତମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି ଆରେ ବାବା ଜୀବନ ଦବାର ଯଦି ତମର ଔକାତ ନାହିଁ ଏମିତି ଜୀବନ କାହିଁ ଚେଷ୍ଟା କରୁଛ କାହିଁକି ଅକାରଣରେ ଏମିତି ଏ ଜୀବନଟାକୁ ଧୂଳିସାତ କରିଦେଉଛ କାହିଁକି ନା ବଞ୍ଚିବାର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇସାରିଛି ବାବୁ ଯନ୍ତ୍ରଣାର ଶେଷ ରାସ୍ତା ଆଉ କେବଳ ମୁକ୍ତି ମୋ ପାଇଁ ବାସ୍ତବ ପାଲଟି ଯାଇଛି ଯନ୍ତ୍ରଣାର ଶେଷ ରାସ୍ତା ମୃତ୍ୟୁ ନୁହେଁ ମ୍ୟାଡାମ ଆତ୍ମହତ୍ୟା ନୁହେଁ ଯନ୍ତ୍ରଣାକୁ ସାମ୍ନା କରିବାକୁ ଶିଖ ସହିବାର ସବୁ ସୀମା ଟପି ସାରିଛି ଜୀବନ ଯୁଦ୍ଧରେ ମୋ ସମ୍ପତ୍ତିର ପାଇଁ ହାରି ଯାଇଛି ଏତେ ଶୀଘ୍ର ପରାଜୟ ସ୍ୱୀକାର କରିଦେଇଛନ୍ତି ମ୍ୟାଡାମ ଆରେ ଜିତିବା ଶିଖ ଚାଲ
ମୁଁ ମୋ ରିକ୍ସାରେ ତମକୁ ନେଇ ମୋ ଘରେ ମୁଁ ଛାଡ଼ିଦେବି। ନାଇଁ ନାଇଁ ବାବୁ ନାଇଁ, ମୁଁ ଯଦି ସେଠିକି ଯାଏ ତାହେଲେ ବାବୁ ଆଉଥରେ ସେ କଂସେ ହାତକୁ ମୋ ଟେକି ଦେବେ, ସେ ନଟାକୁ ଭୁଜବଳ ମୋତେ ତା ହାତକୁ ଆଉଥରେ ଟେକି ଦେବେ, ମୋତେ ବିକ୍ରି କରିଦେବେ। ନଟା ଭୁଜବଳ? ହଁ ବାବୁ, ମଣିଷ ନୁହଁ, ସେଇଟା ହଉଛି ନାରୀ ବଂଶ ନୁହେଁ କଂସେଇ। ଆପଣ ଜାଣିଛନ୍ତି ମୋତେ ସେ କିଣିବ ବୋଲି ମୋ ମାମୁକୁ ସେ ପଇସା ଦେଇଥାନ୍ତି। ଆରେ ତାମାନେ ତମ ମାମୁଁ ଜାଣି ଶୁଣି ତୁ ଗୋଟେ କଂସେ ହାତରେ ଟେକି ଦେବାକୁ ବସିଛନ୍ତି? ହଁ ବାବୁ, କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ହଉଛି ଗୋଟେ ଉଆସି କନ୍ୟା। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତୁମର ତମକୁ ବଞ୍ଚିବାର ରାହ ମୁଁ ଦେଖେଇ ମ୍ୟାଡାମ। କଣ କହିଲେ? ହଁ କଣ କହିଲେ ଆପଣ? ଆପଣ ଆପଣ ମତେ ବଞ୍ଚିବାର ରାହ ଦେଖେଇବେ? ତୁମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତୁମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ନିଜର କରିବାକୁ ଚାହେଁ। ବାବୁ, ଆପଣ ମୁଣ୍ଡ କଣ ଖରାପ ହେଇଗଲାଣି? ସବୁ ଜାଣି ଶୁଣି ସାରିଲା ମତେ ଆପଣ ଏମିତି କଥା କେମିତି କହିପାରୁଛନ୍ତି? ଶୁଣନ୍ତୁ ବାବୁ, ମୁଁ ଆଉ କାହାକୁ ବାହା ହେଇସାରିଲା କଥା ଜୀବନ ବୋଲି ଆଉ ଚାହୁଁନି। ମୁଁ କେବେ ଚାହିଁବିନି। ଆଉ ତ ନୁହେଁ ବାବୁ, ଆଉ ତ ନୁହେଁ। ମ୍ୟାଡାମ ତମେ ମୋ ହାତ ଯୋଡ଼ି ନେହୁରା ହଉଛି। କଣ କହିବାକୁ ଚାହୁଁଛନ୍ତି ଆପଣ? ମୋ ସ୍ତ୍ରୀ ସୌଦାମିନୀ ମରିଗଲା ପରେ ଅକଟ ମୁଁ ଆପଣଙ୍କ କଥାରେ ରାଜି। ଠିକ ଅଛି ଠିକ ଅଛି। এই ପାଖରେ ବରୁଣେଇଙ୍କ ମନ୍ଦିର, ମୁଁ ସେ ଗୋଟେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ତମେ ଟିକେ ଅପେକ୍ଷା ଏଇ ଗଲେ ଆସନ୍ତୁ ମ୍ୟାଡାମ। ଆପଣଙ୍କ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ମୁଁ ଆଜି ତମକୁ ମୋ ଘରକୁ ନେଇ ହାତ ଦେଖାଅ। ଆରେ ଆସ। ଛୁଆ ତୁ ଏଇଠି ମୁଁ ତତେ ସିଆଡେ ଖୋଜି ଖୋଜି ପୁରା ଢାଳ ଢାଳ ହେଇଗଲି। ମାମୁ ସେ ତମ ସହ ଯାଇପାରିବନି। ମାମୁ, ସେ ହଉଛନ୍ତି ମୋ ସ୍ୱାମୀ। ସ୍ୱାମୀ ନା ଶିଖେଇ ସ୍ୱାମୀ ଥରେ ଦିଟା ସ୍ୱାମୀର ମୁଣ୍ଡ ଖାଇଲୁନି ତଥାପି ତୋ ମନ ଶାନ୍ତି ହେଇନି। ଚୁପଚାପ ବସେ ଚାଲ। ମାମୁ ମାମୁ, ସେ ତମ ସହ ଯାଇପାରିବନି। ପିଲା ଭାଙ୍ଗି କଣ ମତେ ଧମକ ଦେଖଉଛୁ? ଧମକ ଦେଖଉଛୁ? ଆମ ମାମୁଁ ଭାଣିଜି କଥା ତୁ କାହିଁ ସଣ୍ଡେ ବୁଲଉଛୁ? ତୁ କାହିଁ ସଣ୍ଡେ? ଏ ମା
ନା କଣ କହୁଥିଲି କି ବର୍ତ୍ତମାନ ସେ ସିନ୍ଦୁର ପୋଛିଦେ ତୁ ସେ ଟଙ୍କା ଖୋଲିଦେ ତୁ ମୋ ସହିତ ଆଲୋ ମା ରାଜଉଆସ ରାଜସୁଗ ଚାଲିକି ବସିଛି ବାବୁ ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ଯେ ଯେତେବେଳେ ଇଚ୍ଛା ଖୋଲିଦେବେ ଆଉ ଯେତେବେଳେ ଇଚ୍ଛା ପିନ୍ଧେଇ ଦେବେ। ମା ମା ଏ ମା ଆଉ ତତେ ସାଥିରେ ମାନେ ଗଲେ ସେ କଣ ମତେ ଛାଡ଼ିବ ସେ ବାବାକୁ ପୁଟା ପୁଟା ସବୁ କାହାଣୀ ଆଣିବ ନା ତମ ପରି ନୃଶଂସ ମଣିଷକୁ ସେମିତି ଉଚିତ ଶିକ୍ଷା ଦରକାର। ତମେ କଣ ଯିବ ନା ମୁଁ ପୋଲିସକୁ ଡାକିବି? ତୁ କହୁଛୁ ମାନେ ଏକଦମ ନା ମୋଟି ଖୋଲିଟା ନାଇଁ ନାଇଁ ଆଉ ସିଆଡେ ଦେଖୁଛ ତମେ ଯିବ ନା ନାଇଁ? ଏକା ଯିବିନି ରେ ବାପା ହଁ କାହାକୁ ସାଙ୍ଗରେ ନେଇକି ଯିବ? ଏକା ଯିବି ତ ତୁଳସୀକି ସାଥିରେ ନେଇକି ଯିବି ସିଏ ଯାଇପାରିବନି କହୁଛୁ ମାନେ ଯାଇପାରିବନି ନା ଯାଇପାରିବନି ନା ଯାଇପାରିବନି ଦେଖୁଛୁ ଏ ଯନ୍ତ୍ର ଫୁଟେଇ ଦେବି ନେଲେଇ ପଡୁଛି ଆପଣ ମତେ ବନ୍ଧୁକର ଭୟ ଦେଖଉଛନ୍ତି। ଦେଖଉଛି କଣ ଏ ଦେଖୁନୁ ଏ ଫୁଟେଇଲି ফাটিলা ফাটিলা রাত্রি দণ্ডক সর্ব রিপোর্ট দরকার। ସାର୍ ଏଇ ଲୋକଟା ମୋ ସ୍ତ୍ରୀକି ଜୋର ଜବରଦସ୍ତି ନେବାକୁ ବସିଛି। বুড়া বসে তোর এতে খন্ড মিছ পুলিস চিত্রা ড্রেস ভড়াକୁ ଆଣି ମତେ ତ କୁଣ୍ଡି ସାରିଲୁଣି ଏ ଶଳା ସିଏ ମୋ ଭାଣିଜି ঘর চেরি মিললেনি ভাঙে দিকে চড়া পিকনিকে তো আঁটতে না আগ সাইজ করি সারে আপন আপন বিষয় এ চড়া কথা মু বুঝি ଆଶା କରେ তা মেন জিনিসটা ମୋ ପାଖରେ ଅଛି। ଶଳା କି ତମେ ଟଣା ଉଠରେ ଶଳା ମୁକ୍ତି ଦେଇଛି ମତେ। कौन करी कुआरे जीवी ता पाद शब्द जल्दी ठौरी करची सेही एड करची नहीं मते जेते जल्दी हो ए जगह छाड़ी चली जीवा कोबो हां हां चली जीवा कोबो লাগিলা ঝটকা লাগিলা কি করে একটা খোঁজিলা সহিত পঙ্গা নেলে খাওয়াটা ফসি যাই পারিবু তো কে তবে তো বড় আর ସବୁଦିନ ପାଇଁ ନୁହେଁ କେବଳ ତ ବଡ ହେଇଥିଲେ ଯାହା କହ ଅଧୁଇ ହେଲେ କଣ ଚେହେରା ଖଣ୍ଡେ ପାଇଛୁ କାହିଁକି କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି ସେଇ କଥା ତ
ଯିବାକୁ ମୁଁ ତ ବୁଝିପାରୁଛି। ଆରେ ହ୍ୟାଲୋ ମୁଁ ବି କୁଆଡ଼େ ଅଛି, ତୁ ବି କୁଆଡ଼େ। ତାମାନେ ଆପଣ ଦେଖନ୍ତୁ ଏ ଦୁନିଆରେ ଅନେକ ଝିଅ ଅଛନ୍ତି। ଆପଣ ଚାହିଁଲେ ସେମାନଙ୍କ ମଧ୍ୟରୁ କାହାକୁ ବି ଆପଣଙ୍କ ଜୀବନ ସାଥୀ କରିପାରିବେ। ହେଲେ ହେଲେ ମୁଁ ତ ଗୋଟେ ଅଦରକାରୀ ଫୁଲଟେ, ଆପଣଙ୍କର କୌଣସି ସେବାରେ ଲାଗିପାରିବିନି। ଦେଖନ୍ତୁ ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଏଠୁ ଚାଲିଯିବି। ବିଜା ବିଜା ପରିସ୍ଥିତିରେ ମୁଁ ଯଦି ତୋତେ ଏମିତି ଛାଡ଼ି ଦିଏ, ମୋ ପୁରୁଷ ତ ମୋତେ ଧିକାର କରିବନି। ଜାଣିବେନି ଲୋ, କେହି ଦେଖିବେନି। ଚୁପଚାପ କାମ କର, ତୋ ବାଟରେ ଚାଲିଯିବୁ ଆଉ ମୁଁ ମୋ ବାଟରେ। ନାରୀର ଶରୀରଟା ଏତେ ଶସ୍ତା ବୋଲି ଭାବିବାଟା ତମର ବୋକାମି। ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି। ଭଲରେ ଭଲରେ ମୁଁ ଯିବ, ରାସ୍ତା ଛାଡ଼ନ୍ତୁ, ମୁଁ ଯିବି ମୁଁ। ନହେଲେ କଣ କରିବି? କଣ କରିବି? ଡାକୁ ଚିତ୍କାର କରି ଡାକୁ, ଏ ଭାଇ ମାନେ କିଏ କୋଉଠି ଅଛ ମତେ ରକ୍ଷା କର। ଏ ବାବୁ ମାନେ ମୋ ଇଜ୍ଜତ ଚାଲି ଯାଉଛି, ମତେ ରକ୍ଷା କର। ଏ ଭାଇ ମାନେ କିଏ କୋଉଠି ଅଛ, ନାହିଁ ଅଛ, ଏ ମହେଶ ମୋ ଇଜ୍ଜତ ନେଇଯାଉଛି। ମହେଶ ତୋତେ ଛାଡ଼ିବନି। ଜାଲରେ ପଡ଼ିଛୁ ମାନେ ସେ ଆଜି ତ କଞ୍ଚା ମାଂସକୁ ପୁରା କରି ଖାଇବ, ଯେମିତି ହରିଣୀକୁ ବାଘ ଶିକାର। କାଟିଲା କାଟିଲା। ଏପଟୁ ଗୋଟେ ମାରୁ। ଆରେ ଲୋ ମାରିବନି। ଲଚକମଣି ବେବିଲୋ ହେବିଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲୋ। ହ୍ୟାଲୋ ତାକୁ ହଟ୍ କରିଦେଲୁ, ସିନ୍ଟାକୁ କଟ୍ କରିଦେଇ ଚାଲିଯିବୁ କେମିତି? ମୋତେ ଟିକେ ତୋ ଯୌବନର ପ୍ରେମର ପରଶ ଦେ।
ଭାଇ ଆରେ କନିଆ କୋଉଠିକି ରେ? ଏଇଠି ଭାଇ ଏଇଠି ଅଛି। ଶଳା ମୁଁ ବଡ ବେଶ ହେଇ ଚାହିଁଛି, ଏ ଶାଲି ଟୋପି ମତେ ଚଷମା ଦେଖେଇ ଏଣେ ତେଣେ ବୁଲୁଛି। ଦେଖ ସବୁ ଝିଅଙ୍କ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବାକୁ ଚେଷ୍ଟା କର, ନାରୀକୁ ସମ୍ମାନ ଦିଅ, ତା ନହେଲେ ଏମିତି ଗୋଟେ ଦିନ ଆସିବ ଯେ ନିଜ ମା ଭଉଣୀ ବି ବଞ୍ଚିବା ମୁସ୍କିଲ ହେଇଯିବ। अबे बिल्ला भाई, अबे कोनिया तो हो रहा जी मुबारक भी क्या ଛାଡି ଦିଅ ମତେ। अरे काला ଭାଇ एमिति को छाड़ी हेले हबो ନାଇଁ ନାଇଁ हा आतले कोण करिबा ମାଲଟାକୁ ଟିକେ ଧରି ଆଣ। अरे चौठी कामटा सारी दबा बाबानी ହଁ अबे खाली चौठी को सारीबा भोजी भी करिबा ना ଭାତଟେ ହବ, डालीते हबो भटाटे हबो ଆଉ ଶାଗଟେ ଖାଇବେ, ଶାଗ ହବନି। ଗୋଟେ କଞ୍ଚା ମାଂସର ରାଇ ହବ ନା। ଠିକ କହିଛ ଭାଇ। ତାହେଲେ ହେଇଯାଉ, ଗୋଟେ ବରଯାତ୍ରୀ ବାଜା ବାଜିବ, ଗୋଟେ ନାଚ ହବ, ତାପରେ ଭୋଜିଟା ହବ। ତାହେଲେ ବାଜୁ ଡ୍ୟାନ୍ସ ହଉରେ। এই টাইম কে মোহন भी मो मौसम बिगाड़ी ए दादा ଭାଇ बिला भाई अबे माल तमକୁ ଲାଗିଲା ଆସୁଛି या କଥା ବୁଝିବ ରେ। ହଁ ଭାଇ ସେମିତି ଛାଡ଼ିବନି। ନାଇଁ ମନ ଖରାପ ହବ। ଭାଇ ତ ଚାଲିଗଲେ, ଶିକାର କିନ୍ତୁ ଏମିତି ଛାଡ଼ିଦେଲେ ଆମର ବୋକାମି ହବନି। ଚାଲିବ ଧର ତାକୁ। ସେ ତୋଟା ମାଳ ଭିତରେ ସେ ଜଙ୍ଗଲୀ ପଶୁ ଗୁଡାକ ହଇରାଣ କରୁଛନ୍ତି ବୋଧେ। ଆଉ ନାଇଁ ଦେବା ନାଇଁ, ମୋର ସେ ଟାଣିବାର ନାହିଁ। କାମ ବେଶୀ ମଣିଷ ଗୁଡାକ ଝିଅ ମାନଙ୍କୁ ଟିକେ ଶାନ୍ତିରେ ବାଟ ଚଲେଇ ଦଉନାହାନ୍ତି। ଆଉ ମୋ ମୁଣ୍ଡକୁ କଣ ଟିକିଏ ପିତ ଚଳିଯାଇଥିଲା ନା, ଏଗୁଡାକ ତାଳୁ ପଡି ଦିଅନ୍ତି ମତେ। ବାବୁ ତମକୁ କେମିତି କହି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ଇରେ ଇରେ ଇଏ ମତେ ଧନ୍ୟବାଦ ଦେବ। ଏଠି ଶୁଣ ଶୁଣ, ଧନ୍ୟବାଦର ଆଶା ରଖି ମୁଁ ସବୁ କରିନି। ହଁ ଗୋଟେ ନା କରି ମୁଁ ସେତିକି କରିଦେବ, ମୁଁ ସେତିକି କରିଛି। ଏଠି ଶୁଣ, ସେମାନେ ସବୁ ଚାଲିଗଲେଣି, ତମେ ବି ଚାଲିଯାଅ। ମୁଁ ଚାଲିଲି। କୁଆଡେ ଯିବି ବାବୁ? ଚାରିଆଡଟା ତ ମୋ ପାଇଁ ଅନ୍ଧାର, କାଳରାତ୍ରି ପାଲଟି ଯାଇଛି, ରାସ୍ତା ପାଇବି କେମିତି? ମାନେ ମୁଁ ତ ଗୋଟେ ଅନ୍ଧୁଣୀଟି, ଯୋଉଥିପାଇଁ
ସେମାନେ ମୋର ଫାଇଦା ଉଠେଇବାକୁ ଚେଷ୍ଟା ମତେ ଗାଁ ଲୋକ ଦେଖିଲେ ତାହେଲେ କେ କଣ ଭାବିବ ମୁଁ ପାରିବି ବାବା ମୁଁ ଚାଲିଲି না না কাহিকি বন্ধ হলা রে জগরি খিয়া পুত্রা এ পুত্রা হলো ତାଠେ ଆଉ କଣ ବଳ ଅଛି ଏ ଭାଇ ଦୁର୍ବଳରୁ ବେଲି ହେଲାଣି ଆଉ ବଦଳିବ କଣ গদগিন গদিগিন ধা খাওয়া তুই আর মজা না তুই বহুত বজাইলু রে আমি তোঠি বজাইবো ଏ ପୁତୁରା ମୋର ବାଜି ବାଜି ସିଏ ବାଜିଣି ବାଜା ସିଏ ତା ଅନ୍ତର ହକେ ଚାଲୁରୁ ଜାଣିପାରୁନୁ କିଛି କୋଉଦିନ ଜାଣିବୁ ପୁତୁରା କେମିତି ବଜଉଛୁ ଟିକେ ବଜେଇକି ଦେଖେଇ ଦେ ତାକୁ ଏ ଦାଦା ଓ ଦାଦା ବା ଓ ହେଇ ଦାଦା ତମେ କଣ ମୋ ବଜାଇବା ଦେଖିଲ କି କଥା ଏଗୁଡାକ କିଏ କହିଲ ମୁଁ ଦେଖିନି ପିଚୁକୁଳି ବଜାର ଯାକ ଦେଖିବ ସିଏ ଆଗ କହିବ ତୁ ବଜେଇ ହେଲେ କାଳି ଦେଖିଛୁ ତବଲା ଦେଖିନି ହେଇ ଅନାନଲ ଆଲେ ଏଇ କଥାକୁ ନା ବେଲି ଦେଲି କଲିକତା ଏଇ କଥାକୁ ନା ବେଲି ଦେଲି କଲିକତା ବଳି ଘପ ଆଉ ଥରେ କୁହେ ନାଚି ଛାଇନି ଧାକ ଦିନକ ଦିନ নাচুকি দেখাই দিয়ে লহবা কাজু আঙ্গিরাটা শিরা মারি দিয়েছে রে খালি মারি দেব হানি দেব রে দাদি দাদি বা এসব পরীক্ষা না ଅନେକ ଦିନର ସାଥୀ ହେଇଗଲା ତାଠୁ ରକ୍ତ ବୋହିଲେ ମତେ ଭାରି ବାଧିବ ପୁଅ ଢୋଲ ବଜେଇ ଦେଇଛି ତାହେଲେ ଖାଲି ସେତିକି ନୁହଁ ଦାଦି ଦାଦି ଆଉ କେତେ ଏଇ ଯୋଗରି ଖିଆ ମୋ ହାଡ଼ ମାଛ ଗୁଡାକୁ ରେକେଟି ଖାଇଛି ଦାଦି ସିଏ ଯେମିତି ମତେ ଗେଲ କରିଛି ମୁଁ ବା ସେମିତି ତାକୁ ଗେଲ କରି ମାରିବି ନା
আলো আসো আসো মোর জীবন ধন জীবন ধন জীবন ধন নগরী মন সঙ্গীত বিরত পান ওঠো ওঠো মিশাই নেই দেবী মধুর চন্দন বলি খাও তাহলে ଆଉ ଡେରି କରିବା ପାଇଁ କିଛି ଗୋଟେ କରିବା তোকে ছাড়ি দেলে কোন হব না দেখো আইলা বেড়ু কହୁଛି মতে ছাড়ি দিও তোতে যদি ছাড়িবা কথা ମୁଁ ଏଠି କାହିଁକି ଚଲେଇଛି তোতে ছাড়িবিନି রে ଯୋଗଣୀ ଖିଆକୁ ବଜେଇବି ଏ ଭାଇ ଟିକେ ବଜେଇଲୁ ମୁଁ ଟିକେ ତାଠି ବଜେଇବି ବଜା ঝুলু রে ঝুলু ঝুলু রে ঝুলু রে ঝুলু রে ঝুলু রে অনুক ঝুলু গানে কথা গাই গাই বল গানে কথা গাই গাই বল ঝুলু রে ঝুলু রে ঝুলু রে অনুক ঝুলু গানে কথা গাই গাই पूरा रे पूरा सफा हाँ ମୁଁ କଣ କଲି ମୋରା ନାଥ କୁମର ମାରି ଦେଲି ଏ ଦାଦାର ଆଉ କିଏ ଆଉ ବଜେଇବ ବାଜା ଦାଦା ମୋ ରାସ୍ତାରେ ଯିଏ ଅର୍ଥ ହବର ଦାଦା ମୋ ତାଠି ଗଦିଗନ୍ ଧା
ଏ ଜଗ ଏଇଠେ ଭୟ ନେଇ ଜଗନ ଏଇଟାକୁ ନେଇ ମୋ ଭାର ମାଉସୀ ଧରେ ପୋତି ଦିଅ ଚାଲ ଚାଲ ଆଉ ଥରେ ସମୟ ରହିବାଟା ଚଳିବନି ଏ ଦାଦା ଦାଦା ବା चल काम खलास चल जीवा चल कुकुर मुना पंडा आईना किरे घोड़ी जाई दीर्घ 20 वर्ष तले गोटे निरीह लोक सुरक्षा पाइबानी दसी आने हाथ पकड़ पाइबानी हेलो मो पाई मो निजे मुना पंडा तुए सहर जो आतंक सृष्टि करियो जानिछो ता शेष परिणति कोन शेष परिणति मो जानिचे अरे शेष मते फांसी नत पुलिस को एनकाउंटर अरे मुना पंडा पछुक बेरी चाहे ना जता दिन जाए मो बापा माँ को हत्या कर से बास्टार रक्तर वकील मुना संसार को झारखार कर उपयुक्त पनिशमेंट निजे मो बापा माँ को हत्या कर खोजी बाहर कर से दायित्व तो तो बुझुनु कहीं मुना अरे ऊपर प्रेशर अच्छी तोते इनकाउंटर करी देवा पाई हेले करी पारुनी एथि पाई जे मो छोट बेलटा तो सहित रास्ता कड़ रे कटिची तू निजे न खाई मते खाइबा को देइछु निजे न पढ़ी मते पाठ पढ़ेइछु केवल तो मुना तो दान पाई मो हाथ दीटा अटकी जाउछि रे से दानर प्रतिदान तू मते देई दे तो बंधु कर सब गुणे मो छाती रे चापी दे मु पारिबिनी मोर निजे निजे पुलिस खेल चोर पुलिस खेल रे हारी जीवी हेले तोते इनकाउंटर करी पारिबिनी मुना तोते इनकाउंटर करी पारिबी अरे तो डिपार्टमेंट देते सस्पेंड कर दो बस सस्पेंड भाई मो निज को निजे मु शूट करी देबी तू एक और कर दिया चार तते मु हॉस्पिटल ले जा ए जस तोड़ पड़े जा ना मु देते कान होले तोते से माने देखिले ए इतिहास को माछी परी गुली करी देबे पड़े जा मुना ए इतिहास पड़े जा चार हॉस्पिटल आगे तो ले गयो आदमी सब पड़े जा मुना तोते मोर आनो सार मुना पंडा शूट कर ना को नहीं बरं मोते से शूट करी चली गई सार
আরে জায়গা দেখে কি মারিছ? আরে কি রক্ত বলছি। আরে দেখি তোর খেললে খেললে চালো তো হসপিটাল চলো স্যার। ତା ପାଇଁ ମୋ ଆଖିରୁ ନିଦ ହଉନି। ଜୀବନରେ ଏତେ ଝିଅଙ୍କ ସହ ମୋର ସମ୍ପର୍କ ସୃଷ୍ଟି ହୋଇଛି, ହେଲେ ପ୍ରଥମ ଛୁଆରେ ସେ ମୋତେ ଆଜି ପାଗଳ କରିଦେଇଛି। ପ୍ରେମର ସୌଦାଗର ପାଲଟି ଯାଇଛି। ଓ ରାଧା, ଆଇ ଲଭ୍ ୟୁ ରାଧା, ଆଇ ଲଭ୍। तुमको लावण्य को देखी ये कोई भी भावुक बनी जाई पारे। थाओ थाओ मो रूप के तो अलंकार दे सजेबा दरकार नहीं। ए प्रभु आगे कहलो तम भाई
ଆମ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସୁଛନ୍ତି? ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ କଥା ବୁଝି ବୁଝି ମୋ କଥା ପୁରାପୁରି ଭାବେ ଭୁଲି ଯାଇଛନ୍ତି। ସେଇଥିପାଇଁ ଭାଇଙ୍କ ଉପରେ ମୁଁ ବେଳେ ବେଳେ ରାଗେ। ହେଲେ କଣ କରିବି ପ୍ରୀତି, କୋଟି କୋଟି ଟଙ୍କାର ବିଜନେସ ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବା ପାଇଁ ତାଙ୍କ ପାଖରେ ଟିକେ ହେଲେ ବି ସମୟ ନାହିଁ। ସେଥିପାଇଁ ମୁଁ ଭାବୁଛି ଆମେ ମ୍ୟାରେଜ କରିଦେବା, ତାପରେ ଭାଇ ଜାଣିବା। ତଥାପି ଆମ ପାଖରେ 1.5 ବର୍ଷ ସମୟ ଅଛି। ଆଉ ସେ ଭିତରେ ଆମ ଇଞ୍ଜିନିୟରିଂ ପାଠଟା ବି ଶେଷ ହେଇଯାଇଥିବ। ଆଉ ତମ ଭାଇକୁ ବି ସମୟ ମିଳିଯାଇଥିବ। ଏ ପ୍ରୀତି, ମୁଁ କିନ୍ତୁ ଆଉ ଏତେ ଦିନ କଣ୍ଟ୍ରୋଲ କରି ରହିପାରିବିନି। ମାନେ ସେଇଟା କଣ? ବୁଝିପାରୁନ? ଆଜିକାଲି ବୁଝିପାରୁନ ମାନେ ଓହୋ, ଏ ଜିନିସଟା ବଜାରରେ ମିଳୁଥିବା କୌଣସି କିଣା ଦ୍ରବ୍ୟ ନୁହଁ ଯେ ତମେ ଯେତେବେଳେ ଚାହିଁବ ମୁଁ ତମକୁ ଦେଇଦେବି। ତମେ ଆଜି ଯାହା କହୁନ ପ୍ରୀତି, ମୁଁ କିନ୍ତୁ ତମକୁ କେସ୍ ନକରି ଜନ୍ମରୁ ବି ଆଜି ଛାଡ଼ିବିନି। ପ୍ରଭୁ ପ୍ରଭୁ, ଦେଖ ଏଟା ଗାର୍ଲସ ହଷ୍ଟେଲ, ଟିକେ ଦେଖିଦବ ନା। ଚାଲ ଚାଲ। ଲାଇଟ୍ ଏଠି ଦବାର ନାହିଁ କି ଲାଇଟ୍ ଦଉଛି ସେ ବାଳ ଲାଇଟ୍ ଦଉ ନା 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 ଏଠି ତାହେଲେ ଏଇ ପାଠ ପଢା ଚାଲିଛି ନାଇଁ? ମୁଁ ଯଦି ମାମୁଁ ଆଗେ ସବୁ ସତ କଥା ନ କହିଛି, ଭାଇ ଆମେ ଦୁହେଁ ପରସ୍ପରକୁ ଭଲ ପାଉ। ଭଲ ପାଉ? এইটাକୁ ଭଲ ପାଉଛୁ ତୁ? ଆରେ ଭାଇ ନା ନା, ମାନେ ନା ବହୁତ ବଡ ଲୋକ। ଆଉ ଆମ ଭାଇଙ୍କର ମୁମ୍ବାଇରେ ବହୁତ ବଡ ବିଜନେସ ଅଛି। ବାଃ, ତୁ ଭାବୁଛୁ ମତେ ଦିନରେ ରନ୍ଧନ ଦେଖେଇ ଦେବୁ? ଆଉ ମୁଁ ଦିନକୁ ରାତି ବୋଲି ଭାବିନେବି? ଚେହେରାରୁ ମୁଁ ଯାହା ଜାଣିପାରୁଛି ଏଇଟା କୋଉ ରିକ୍ସା ବାଲାର ପୁଅ ନହେଲେ ଭାଇ ହେଇଛି। ଭାଇ ତୁ ବି ନା କଣ ଭାବୁଛୁ? ଆରେ ଏ ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି ଯୋଉମାନେ ପର ପାଖେ ମୂଲ ଲାଗି ରିକ୍ସା ଟାଣି ନିଜେ ନ ଖାଇ ନ ପିନ୍ଧି ନିଜ ଭାଇ କିମ୍ବା ପୁଅକୁ ପାଠ ପଢାନ୍ତି। ତୁ ଯାହା କହନା, ଶୁଣ ପୁଅ, ସିଏ ଯଦି ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ ଏତେ ବଡ କଲେଜରେ ପାଠ ପଢିଥାନ୍ତେ? ମୋ ମୁଣ୍ଡ କଣ ଖରାପ? ପଚାରେ ପଚାରେ, ଲୋକ ଅଛନ୍ତି ନା ନାହିଁ? You are correct, brother. But ମୋ ଭାଇ ରିକ୍ସା ବାଲା ନୁହଁ ନା, ତାଙ୍କ ପାଖରେ ତ କେତେ କେତେ ସର୍ଭ୍ୟାଣ୍ଟ। ଏ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ। ହଁ ହେଇପାରେ, କିନ୍ତୁ କଥାରେ ଅଛି ଯାହା ନ ଦେଖିବ ବେନି ନୟନେ ଭରତେ ନ ଯିବ ଗୁରୁ ବଚନେ। ଦିଦି, କାଲି ତୋର ଜନ୍ମଦିନ, ସେଥିପାଇଁ ମାମୁଁ ତୋ ପାଇଁ ନୂଆ ଡ୍ରେସ୍ ପଠେଇଛି। ୱାଓ, ବଢିଆ ହେଇଛି। ମୋତେ ବହୁତ ପସନ୍ଦ ହେଲା। ଭାଇ ତୁ ଗୋଟେ କାମ କର, ମୋ ରୁମରେ ଖାଇବା ଅଛି। ତୁ ଗୋଟେ କାମ କରିବୁ, ଖାଇଦବୁ, ଘଣ୍ଟାଏ ଖଣ୍ଡେ ରେଷ୍ଟ ନେବୁ, ତାପରେ ଯିବୁ। ହଁ, ମୋର ଡ୍ରେସଟା ରୁମରେ ରଖିଦେବୁ। ଆରେ ତୁ କୁଆଡେ ଯିବୁ? ମୁଁ ଟିକେ ମାର୍କେଟ ଯାଉଛି ହେଲା, ମାର୍କେଟରୁ ଆସେ। ପ୍ରଭୁ ଆସ ଯିବା। ଆରେ ଆସ ନା, ଆସୁଛି ଭାଇ। ଶଳା ଚକିଟା ଫଳ ଫଳ ହେଇଥାଏ। ଭାବିଥିଲି ହଷ୍ଟେଲ ଭିତରେ ଟିକେ ଫାଙ୍କା ପାଇକି ଫୁମ୍ପି ଧାନ୍ତି, ବେଳା ତ ଖରାପ କହିବା।